ସଦର ଉପନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ କସରତ ଆରମ୍ଭ ହୋଇଯାଇଥିବା ବେଳେ ପୂର୍ବତନ ବାଲେଶ୍ୱର ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ବିଜେଡ଼ି ଛାଡ଼ୁନାହାନ୍ତି ବୋଲି ଘୋଷଣା କରିବା ଭଳି ଘଟଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ କଳିଙ୍ଗ ହୋଟେଲ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ସାହୁ ବିଜେଡ଼ି ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବା ଓ ପୂର୍ବପରି ଦଳରେ ରହିଥିବା କହିଛନ୍ତି। ବିଜେଡ଼ି ପରିତ୍ୟାଗ କରିବା ନେଇ ଶୁଣାଯାଉଥିବା ତୁଣ୍ଡ ବାଇଦକୁ ବିଶ୍ୱାସ ନ କରିବାକୁ ସେ ସାମ୍ବାଦିକମାନଙ୍କୁ କହିଛନ୍ତି। ବିଗତ ଦିନରେ ଯଦିଚ ସେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କର ସହଯୋଗୀ ଭାବେ କାର୍ଯ୍ୟ କରି ଆସୁଥିଲେ, ତେବେ ମୁଣ୍ଡ ଉପରେ ଉପନିର୍ବାଚନ ଥିବାବେଳେ ଦଳ ଛାଡ଼ିବା ନେଇ ତାଙ୍କ ନାମରେ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଥିବା ସମ୍ବାଦ ସମ୍ପୂର୍ଣ୍ଣ ମିଛ ବୋଲି ସେ ସ୍ପଷ୍ଟ କରିଛନ୍ତି। ସଦର ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନ ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଆଗାମୀ ନିଷ୍ପତ୍ତି ସମ୍ପର୍କରେ ସେ କିଛି କହିବାକୁ ମନା କରିଦେଇଥିଲେ। ସେ ପୂର୍ବତନ ବିଧାୟକ ଶ୍ରୀ ଦାସ ଓ ସଦର ବ୍ଲକ ଚେୟାରମ୍ୟାନ୍ ଶ୍ରୀ ପ୍ରଧାନଙ୍କ ସହ ଭୁବନେଶ୍ୱର ଯାଇନଥିବା ମଧ୍ୟ କହିଛନ୍ତି। ଆସନ୍ତା ନିର୍ବାଚନରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବେ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। କାଲିଠୁ ବା ଦୁଇ ତିନି ଦିନ ଆଗରୁ ବା ଆଜି ସକାଳଠୁ ବେଶୀ ସୋସିଆଲ ମିଡ଼ିଆ ହେଉ ବା ମୋତେ ବହୁତ ଲୋକ ଫୋନ୍ କରୁଛନ୍ତି ଯେ ଆପଣ ଦଳ ଛାଡ଼ିଲେ କି ବିଜୁ ଜନତା ଦଳ, ତେଣୁ ସେଥିପାଇଁ ମୁଁ ଆଜି ପ୍ରେସ୍ ମିଟ୍ ଡାକିଥିଲି, ଆପଣମାନଙ୍କୁ ଡାକିଥିଲି ଯେ ମୁଁ ଦଳ ଛାଡ଼ୁନାହିଁ, କାଲି ଥିଲି ଆଜି ଅଛି ଆଗାମୀ ଦିନରେ ଦଳରେ ରହିବି। ଆମେ ଦଳ ଯେହେତୁ ଅଛୁ ସମସ୍ତେ ସମାନ, ଆମେ ସମସ୍ତଙ୍କୁ ନେଇକି ଆମେ କାମ କରୁ, ସମସ୍ତ କର୍ମକର୍ତ୍ତା ହୁଅନ୍ତୁ ସେ ଜିଲ୍ଲା ସଭାପତି ହୁଅନ୍ତୁ ବା ପୂର୍ବତନ ବିଧାୟକ ହୁଅନ୍ତୁ ବା ଯେକୌଣସି ସାଧାରଣ କର୍ମୀ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଆମେ ସବୁବେଳେ ମୁଁ କାମ କରିଛି। ଯେହେତୁ ମୁଁ ଯେଉଁଟା ପ୍ରଥମଠୁ ବି ଆପଣମାନଙ୍କୁ କହିଲି ଯେ ବିଭିନ୍ନ କଥା ସହର ସାରା ଚାଲିଛି ବା ବିଭିନ୍ନ ଜାଗାରେ ଚାଲିଛି ସଦର ନିର୍ବାଚନ ମଣ୍ଡଳୀରେ, ଯେହେତୁ ମୁଁ ଦଳ ଛାଡ଼ୁଛି ବୋଲି ବା କିଛି ଫଟୋ ମଧ୍ୟ ଆସିଛି, ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ପରିଷ୍କାର କରିବାକୁ ଚାହୁଁଥିଲି, ସମସ୍ତଙ୍କୁ କହିବାକୁ ଚାହୁଁଥିଲି ଯେ ମୁଁ ଦଳ ଛାଡ଼ୁନାହିଁ। ତେବେ ସାମ୍ବାଦିକ ସମ୍ମିଳନୀରେ ସେ କଥା କହୁଥିବା ବେଳେ ଅତ୍ୟନ୍ତ ମାନସିକ ଚାପରେ ଥିବା ବେଳେ ପରିଲକ୍ଷିତ ହୋଇଥିଲା। ଗତ କିଛି ଦିନ ପୂର୍ବରୁ ଦଳୀୟ ଅସନ୍ତୋଷ ସମ୍ପର୍କରେ କେତେକ ମିଡ଼ିଆକୁ ସେ ପରୋକ୍ଷ ସୂଚନା ଦେଇଥିବା ବେଳେ ହଠାତ୍ ତାଙ୍କର ଏହି ପରିବର୍ତ୍ତିତ ମତ ସମସ୍ତଙ୍କୁ ଆଚମ୍ବିତ କରିଥିଲା। ପ୍ରକୃତରେ କେଉଁ କାରଣ ପାଇଁ ପୂର୍ବତନ ବିଧାୟକ ଶ୍ରୀ ଦାସଙ୍କ ସହ ଥିବା ଦୀର୍ଘ ଦିନର ଘନିଷ୍ଠତା ତ୍ୟାଗ କରି ସେ ବିଜେଡ଼ିରେ ପୂର୍ବପରି ଅଛନ୍ତି ବୋଲି ବାରମ୍ବାର କହିଚାଲିବା ସମସ୍ତଙ୍କ ମଧ୍ୟରେ କୁହେଳିକା ସୃଷ୍ଟି କରିଥିଲା। ତାଙ୍କ ମୁହଁରୁ ଭୟର ଚିହ୍ନ ସ୍ପଷ୍ଟ ବାରି ହୋଇ ପଡ଼ୁଥିବା ବେଳେ ଏହା ପୃଷ୍ଠର କାରଣ ସାମ୍ବାଦିକମାନଙ୍କୁ ଗଲଗଧନ୍ଦାରେ ପକାଇଛି। ଦୁଇ ଦିନ ମଧ୍ୟରେ ତାଙ୍କର ସ୍ୱର ପରିବର୍ତ୍ତନ ପଛର କାରଣ ଖୋଜିବାରେ ଲାଗିଛନ୍ତି ସାମ୍ବାଦିକମାନେ। ତେବେ ଆଜିର ସାମ୍ବାଦିକ ସମ୍ମିଳନୀରେ ତାଙ୍କର ଏହି ସୂଚନା ନାରାୟଣ ଓ ଜୀବନଙ୍କଠାରୁ ସେ ଯେ ସମଦୂରତା ଅବଲମ୍ବନ କରୁଛନ୍ତି ତାହା ଏକ ପ୍ରକାର ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ପୌର ପରିଷଦ ଭାଙ୍ଗିବା ପରେ ପୌରାଞ୍ଚଳରେ ଲୋକେ ଦୀର୍ଘଦିନ ଧରି ନାନା ସମସ୍ୟା ମଧ୍ୟରେ ଘାଣ୍ଟି ହୋଇ ଚାଲିଛନ୍ତି। ଦୀର୍ଘ ଦୁଇ ବର୍ଷ ଧରି ସହରବାସୀଙ୍କଠାରୁ ନିଜକୁ ଦୂରେଇ ରଖୁଥିବା ଶ୍ରୀ ସାହୁ ସଦର ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥୀଙ୍କୁ ସମର୍ଥନ ଜୁଟାଇବାରେ କେତେ ସଫଳ ହେବେ ତାହା ସମୟ କହିବ। ତେବେ ଶ୍ରୀ ସାହୁଙ୍କ ଦ୍ୱାରା ଆହୁତ ସାମ୍ବାଦିକ ସମ୍ମିଳନୀରେ ଯୁବ ବିଜେଡ଼ି ଜିଲ୍ଲା ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ମଧ୍ୟ ଉପସ୍ଥିତ ଥିଲେ। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସୋପ୍ ଆଣ୍ଡ ସେଭ୍ ଆରମ୍ଭ କରିଛନ୍ତି ଏକ୍ସପ୍ରେସ୍ ହୋମ୍ ଡେଲିଭରି। ଅର୍ଡର ପାଇଁ କଲ୍ ବା ହ୍ୱାଟ୍ସଆପ୍ କରନ୍ତୁ 7 0 6 4 1 5 8 0 1।